ସନ୍ଧ୍ୟାରେ ରୁଟି ଭଜା ଖାଇସାରିଲା ପରେ ବାପା ନେଇ ଆସିଥିଲେ ଗୁପଚୁପ୍। ଆମେ ସମସ୍ତେ ଖାଇବାକୁ ବସି ପଡ଼ିଥିଲୁ। ଆଉ ଖାଇସାରିଲା ପରେ ଚାଲିଗଲି ରୋଷେଇ କରିବାକୁ। ରୋଷେଇ ବି ଶୀଘ୍ର ସରିଯାଇଥିଲା। ତାପରେ ସ୍ୱାମୀଙ୍କ ଆସିବା ବାଟକୁ ଅନେଇକି ବସି ପଡ଼ିଥିଲି। ଆଉ ତାପରେ ମନକୁ ଗୋଟେ ଆଇଡ଼ିଆ ଆସିଥିଲା। ଯେତେବେଳେ ଆସିବା ଯାଏ ମୁଁ ତାକୁ ଟିକେ କଲ୍ କରିଦିଏ। ହେଲେ କଲ୍ କଲେ କ'ଣ ହେବ, ମୋବାଇଲଟା ତ ଘରେ ହିଁ ରିଙ୍ଗ ହେଉଛି। ମୁଁ ସଙ୍ଗେ ସଙ୍ଗେ ରୁମ୍କୁ ଦୌଡ଼ିକି ଗଲାବେଳକୁ ଦେଖିଲା ବେଳକୁ ମୋବାଇଲଟା ଘରେ ହିଁ ଅଛି। ଏତେ ଭୋଲା ଭାଲା ଲୋକ ମୋବାଇଲଟାକୁ ଘରେ ହିଁ ଛାଡ଼ି ଯାଇଛନ୍ତି। ସେ ସମୟରେ ମାର୍କେଟରୁ ଆସି ମୋତେ ଗୋଟେ ବ୍ୟାଗ୍ ଧରେଇ ଦେଇଥିଲେ। ମୁଁ ବ୍ୟାଗ୍ଟି ସଙ୍ଗେ ସଙ୍ଗେ ଖୋଲି ଦେଖିଦେଇଥିଲି କ'ଣ ଅଛି ବୋଲି। ଆଉ ସେଥିରୁ ଖୋଲିଦେଲା ବେଳେ ଦେଖିଲି ଭେଣ୍ଡି ଆଉ ପକୋଡ଼ି ଅଛି। ଆଉ ମୁଁ ପକୋଡ଼ି ଦେଖି ସଙ୍ଗେ ସଙ୍ଗେ ସେଥିରୁ ଗୋଟେ ଖାଇ ଦେଇଥିଲି। ତାପରେ ସମସ୍ତଙ୍କୁ ଦେଇ ଦେଇଥିଲି। ତାପରେ ସଙ୍ଗେ ସଙ୍ଗେ ଚାଲିଗଲି ସମସ୍ତଙ୍କ ପାଇଁ ଭାତ ବଢ଼ାବଢ଼ି କରି ତାଙ୍କୁ ଦେଇ ଦେଇଥିଲି ଖାଇବାକୁ। ସେମାନେ ବି ସମସ୍ତେ ଆସିଯାଇଥିଲେ ଖାଇବାକୁ। ସମସ୍ତଙ୍କୁ ଖାଇବା ଦେଇ ଆମେ ଶାଶୁ ବୋହୂ ବସି ପଡ଼ିଥିଲୁ ଖାଇବାକୁ। ହେଲେ ଆମର ସବୁ କାମ ବି ସରିଗଲା।